प्रतिष्ठा दिवस रे कर्मी मानंकु सफलतार सिक्रेट कहिसेंती दलर संगठन संपादक प्रणव प्रकाश दास मुख्यमंत्री को दुर्नीति विरोधी अभिमुख्य सरल जीवनचर्या सामाजिक सुरक्षा लोकों पर उन्नयनमूलक कार्य ही दल को लोकों निकटतर कराइबारे सक्षम होछि तेणु नवीन आदर्श से अनुप्राणित होबाकु कर्मी मानंकु परामर्श देछंती प्रणव बीजेडी मुख्यालय संपादक संजय दास वर्मा कहिसेंती नवीन पटनायक संकल्पबद्ध नेतृत्व को स्वीकार करिसेंती ओडिशावासी लोकाभिमुखी योजना किपरि अधिक लोकों निकट में पहुंचा से समस्ते चेष्टा करिबा उचित बोली से कहिसेंती सांसद अमर पटनायक मंत्री अशोक पंडा सहित बहु नेतृवृंद दलर 24 वर्षर सफलता महिलाओं विकास कथा कहिसेंती ଆମର ଆଇଡିଆକୁ ଦେଖୁଛୁ ଏବଂ ନିଜକୁ ତା ଅନୁସାରେ ଧରି ଚାଲିଛୁ କୌଣସି ଭାରତବର୍ଷରେ ଏମିତି କୌଣସି ଦଳ ନାହିଁ ଏତିକି ଶୃଙ୍ଖଳିତ ଭାବରେ ଚାଲିଛି ଏଇଟା ହେଇପାରିଛି ତାଙ୍କର ଜୀବନଚର୍ଯ୍ୟାକୁ ଦେଖି ଆଜି ଏଇ ଅବକାଶରେ ପୁଣି ଥରେ 23 ବର୍ଷର ଯେଉଁ ଅକ୍ଲାନ୍ତ ଯାତ୍ରା ଯେଉଁ କଷ୍ଟସାଧ୍ୟ ଯାତ୍ରା ଯେଉଁ ମହତ୍ଵପୂର୍ଣ୍ଣ ଯାତ୍ରା ସେ ଯାତ୍ରାକୁ ଅବାରିତ ଭାବରେ ଆଗକୁ ଜାରି ରହିବ ନବୀନ ବାବୁଙ୍କ ନେତୃତ୍ୱରେ ଯାହାର ପୂର୍ବଭାଗରେ ନେବେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହାଙ୍କ ପଛରେ ଛିଡ଼ା ହୋଇଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ ଲୋକସଭା ରାଜ୍ୟସଭା ଆସେମ୍ବଲି ଯେକୌଣସି ଫୋରମ ହଉ ସେଥିରେ ଅନ୍ୟ ଯେଉଁ ରିଜନାଲ ପାର୍ଟି ଅନ୍ୟ ନ୍ୟାସନାଲ ପାର୍ଟିଙ୍କୁ ଆମେ ସେଥିରେ ତାଙ୍କୁ ଇନସ୍ପାୟାର କରିକି ତାଙ୍କୁ ପର୍ସୁଏସନ୍ କରିକି ଏଇଟାକୁ କେମିତି କରାଯିବ ସେଥିପାଇଁ ଗୋଟେ ସାମାଜିକ ଆନ୍ଦୋଳନ ଯଦି ରୂପ ଦିଆଯିବ ତାହେଲେ ଦେଶ ସାରା ମହିଳା ମାନଙ୍କ ପାଇଁ ସେଇଟା ଗୋଟିଏ ସେମାନଙ୍କର ଏମ୍ପାୱାରମେଣ୍ଟ ହବ ସେମାନଙ୍କର ଯେଉଁ ସୋସାଇଟିରେ ପୋଜିସନ ଅଛି ସେଇ ପୋଜିସନଟା ଆକ୍ଚୁଆଲି ରହିବ।